ପୁରୀରେ 215 ଜଣ ଖାଉଟିଙ୍କୁ କାର୍ଡ ବାଣ୍ଟିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖାଉଟି କଲ୍ୟାଣ ଯୋଜନାରେ ସାମିଲ କରାଯାଇ ରାସନ ସାମଗ୍ରୀ ଦିଆଯିବ ବୋଲି କହିଥିଲେ। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନାମ ବାଦ୍ ଦିଆଯାଉଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିରେ 215 ନୂତନ ହିତାଧିକାରୀଙ୍କୁ ମନ୍ତ୍ରୀ କାର୍ଡ ବଣ୍ଟନ କରିବା ସହ ଇ-କେୱାଇସି ମାଧ୍ୟମରେ ଟିପ ଓ ଆଖି ସ୍କାନ୍ ଦ୍ୱାରା 96% ଭାଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ବୋଲି ସେ କହିଛନ୍ତି। ପୂର୍ବରୁ ପ୍ରାୟ 7 ଲକ୍ଷ ଲୋକଙ୍କ ମୃତ୍ୟୁ ପରେ ମଧ୍ୟ ରାସନ ସାମଗ୍ରୀ ପାଉଥିଲେ। 78,000 ଅଯୋଗ୍ୟ ହିତାଧିକାରୀ, 45,000 ଆୟକର ଦେଉଥିବା ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ପ୍ରାୟ 8,16,000 କାର୍ଡ କଟିଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଥିଲେ। ଯଦି କିଏ ଭାବୁଛନ୍ତି ତାଙ୍କର କାର୍ଡ ଭୁଲରେ କଟିଯାଇଛି, ତେବେ ସେମାନେ ପ୍ରମାଣ ସହ ଆବେଦନ କଲେ ତାହା ବିଚାର କରାଯାଇପାରେ। ଧାନର ସହାୟକ ମୂଲ୍ୟ ବୃଦ୍ଧି ପରେ ବର୍ତ୍ତମାନ ଚାଷ ପାଇଁ ଲୋକଙ୍କ ଆଗ୍ରହ ବୃଦ୍ଧି ପାଇଛି। ଧାନ ଦେବାର 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଚଳିତ ବର୍ଷ 19,76,000 ଚାଷୀ ପଞ୍ଜୀକରଣ କରିଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ 2,17,000 ଅଧିକ। ଚାଷୀମାନେ ବର୍ତ୍ତମାନ ଖୁସିରେ ଅଛନ୍ତି ବୋଲି ମନ୍ତ୍ରୀ କହିବା ସହ ଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯେତିକି ସିଲେକ୍ସନ୍ ହେଇଥିଲା ପୁରୀର ମ୍ୟୁନିସିପାଲିଟିରେ, ସେତିକି ଦିଆଗଲା। ପ୍ରାୟ 500 ପର୍ଯ୍ୟନ୍ତ ସିଲେକ୍ସନ୍ କରାଯାଇଥିଲା ଆଉ ତାକୁ ଆଜି କିଛି ଦିଆଯାଇଛି, ଅବିକା ବି ଆଉ କିଛି ଦିଆଯିବ। ମୋର କହିବା କଥା ଯେ ଯେତେ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ କାର୍ଡ଼ ଦେବୁ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ପାଇବା କଥା ନୁହେଁ, ସେଗୁଡ଼ାକୁ ଆମେ କାଟିବା ବ୍ୟବସ୍ଥା କରିଛୁ। ତ ଇ-କେୱାଇସି କରିବା ଦ୍ୱାରା ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିଛୁ ଏବଂ ଆମେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ପୋର୍ଟାଲ ଖୋଲା ରଖିଛୁ। ଏବେ ବି ଗରିବ ଲୋକମାନେ ଆପ୍ଲାଏ କରନ୍ତୁ। ସେମାନେ ଆମେ ସର୍ଭେ କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯିବ। ଆମେ ଆମ ସରକାର ଆସିଲା ପରେ 7 ଲକ୍ଷରୁ ଅଧିକ ରାସନ କାର୍ଡ଼ ଆମେ ବାଣ୍ଟି ସାରିଲୁଣି ଏବଂ ଆହୁରି ମଧ୍ୟ ଅନେକ କାର୍ଡ଼ ଆମ ପାଖରେ ଅଛି। କାର୍ଡ଼ ଅଭାବ ନାହିଁ। ଯେତେ ଗରିବ ଲୋକ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତଙ୍କୁ ଦିଆଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ନ୍ୟୁଜ୍।